ମଣିଷ ମାନେ ମାଂସ ଖାଉଛନ୍ତି। ଆଚ୍ଛା, ମଣିଷ ମାନେ କଣ ମାଂସାହାରୀ? ଯଦି ମାଂସାହାରୀ ତେବେ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଗୋଟେ ଛେଳିକୁ 10 ଜଣ ଘେରିଥିବେ। ସେହି 10 ଜଣଙ୍କୁ କୌଣସି ଅସ୍ତ୍ରଶସ୍ତ୍ର, ନିଆଁ, ପାଣି କିଛି ବି ଦିଆଯିବ ନାହିଁ। ସେ ଛେଳିଟିକୁ ମଣିଷ ମାନେ ମାରି ଖାଇପାରିବେ ନା, ଖାଇପାରିବେ ନାହିଁ। ଯଦି ଗୋଟିଏ ବାଘକୁ ଛଳାଯାଏ ତାହେଲେ ସେ ଆରାମସେ ଖାଇଦବ। କାହିଁକି ନା ତା ଖାଦ୍ୟ ସେ ଖାଇପାରିବ। ସୃଷ୍ଟିରେ ଯାହାର ଖାଦ୍ୟ ଯାହା ସେ ଆରାମସେ ଖାଇପାରିବ। ଯେଉଁମାନେ ମାଂସାହାରୀ ସେମାନଙ୍କର ବଡ ବଡ ଦାନ୍ତ ଚାରୋଟି ଥାଏ, ଉପରେ ଦିଟା ତଳେ ଦିଟା। କଣ ପାଇଁ? ଶିକାର କରିବା ପାଇଁ। ସେମାନେ ଶିକାରୀ। ସେମାନେ ଶିକାର କରିକି ତାଙ୍କର ଖାଦ୍ୟ ସେମାନେ ଖାଇବେ। ମଣିଷ ମାନେ ଶିକାରୀ ନୁହନ୍ତି, ତେଣୁ ଆମେ ମାଂସ ଶିକାର କରି ଖାଇପାରିବା ନାହିଁ କି ମାଂସକୁ କାଟି ଖାଇବାର କୌଣସି ଶାସ୍ତ୍ର ପୁରାଣରେ ଲେଖାଯାଇ ନାହିଁ। ଗୋଟେ କଥା ଅଛି, ଯିଏ ଖାଇବ ମାଂସ ତାର ପ୍ରକୃତି ହେବ ହିଂସ। ହିଂସା, ରାଗ ମାଂସ ଖାଉଥିବା ଲୋକଙ୍କ ପାଖରେ ହିଁ ଦେଖାଯାଏ। ତେଣୁ ଏବେ ଆମେ ସିଓର ହେଲେ ଯେ ମଣିଷ ମାନେ ମାଂସାହାରୀ ନୁହନ୍ତି।